ମୋର ଏସବୁ ସର୍ଟସକୁ ଦେଖିକି ଆପଣମାନଙ୍କର ଯେଉଁ ଡିଏମ୍ ଗୁଡ଼ା ଆସୁଛି ନା, ସତରେ ମୋତେ ଲାଗୁଛି କି ମୋତେ କେଉଁଠି ନା କେଉଁଠି ଆପଣ ଏଥିରେ ବିଜି କରିଦେଲେଣି। କେତେ ଗୁଡ଼ା କୋଶ୍ଚିନ୍ ଯେଉଁଟାକୁ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଯଦି ନ ଦେଇପାରୁଛି କି ଯଦି କମନ୍ ରହୁଛି, ତ ଅଲଗା ଅଲଗା ସମସ୍ତଙ୍କୁ ରିପ୍ଲାଏ ନ କରି ମୋତେ ଲାଗୁଛି କି ଗୋଟେ ସିଙ୍ଗଲ୍ ଭିଡ଼ିଓରେ ରିପ୍ଲାଏ କଲେ ସାୟଦ ଆପଣଙ୍କ କାମରେ ଆସିଯିବ। ଯେମିତିକି ଏଇ କିଛି କୋଶ୍ଚିନ୍ ଗୁଡ଼ାକ, ଯେଉଁଗୁଡ଼ାକ କି ଖାଲି ଆପଣଙ୍କ ଭିତରେ ନୁହେଁ, ସାୟଦ ଆମ ଭଳିଆ ବହୁତ ଜଣଙ୍କ ଭିତରେ ଏଇ ଜିନିଷ ଚାଲିଥିବ। ଯେମିତି ମୁଁ ପୁରୁଣା କଥାକୁ କାହିଁ ଛାଡ଼ି ପାରୁନି, ଯେମିତି ମୁଁ ଛୋଟ ଛୋଟ ଜିନିଷରେ କାହିଁ ହର୍ଟ ଫିଲ୍ କରୁଛି, କ'ଣ ପାଇଁ ମୋର ନର୍ମାଲ୍ କନଭରସେସନ୍ରେ ବି ବହୁତ ପୁରୁଣା କଥା ମନେ ପଡ଼ିଯାଉଛି ଆଉ ସେଇଟା ମୋତେ ବହୁତ କଷ୍ଟ ଦେଉଛି। ମୁଁ ଯେତେ ଚାହିଁଲେ ବି ଜିନିଷକୁ ଲେଟ୍ ଗୋ କରିପାରୁନି। ଏଇଟା ପାଇଁ କି ଫାଷ୍ଟ ସଲ୍ୟୁସନ୍ ଭାବନ୍ତୁନି, ଏଇଟା ପାଇଁ ଫାଷ୍ଟ ପ୍ରୋବ୍ଲେମଟାକୁ ବୁଝନ୍ତୁ। ସତ କଥା ହେଉଛି, ଆମେ ଅନେକ ସମୟରେ ଆଜିର କଥାରେ ହିଁ ହର୍ଟ ହେଉନେ, ଆମେ ସେ ଯେଉଁ ପୁରୁଣା କଷ୍ଟଟା ଯେଉଁଟା ବିତି ଯାଇଛି, ତାକୁ ପୁଣି ଥରେ ଅନୁଭବ କରୁ। ଗୋଟେ କଥା, ତାପରେ ଆଉ ଗୋଟେ କଥା, ତାପରେ ଧୀରେ ଧୀରେ ଆହୁରି କିଛି କଥା। ଏମିତି ଆମେ ସବୁ ମନ କଷ୍ଟକୁ ମନ ଭିତରେ ଷ୍ଟୋର୍ କରି ରଖୁ, କାରଣ ସେଇଟା ହିଁ ଆମେ ଶିଖିଛୁ। ଆଉ ତାପରେ ଆଜିର ଛୋଟ କଥାଟା ବି ବହୁତ ବଡ଼ ଲାଗିବା ଆରମ୍ଭ କରେ। କିନ୍ତୁ ପ୍ରତ୍ୟେକ ନୂଆ ଦିନକୁ ଗତକାଲିର କଷ୍ଟ ସହିତ ବଞ୍ଚିଲେ ମନ ହାଲୁକା କେମିତି ହେବ? ଯେତେ ହିଲିଂ ହେବାକୁ ଚେଷ୍ଟା କଲେ ବି, ଯେତେ ଲେଟ୍ ଗୋ କରିବାକୁ ଚେଷ୍ଟା କଲେ, ଯେତେ ସବୁ ଭୁଲିଯିବାକୁ ଚେଷ୍ଟା କଲେ ବି, ହେବ କେଉଁଠି? ହିଲିଂର ମାନେ ସବୁ ଭୁଲିଯିବା ନୁହେଁ। ହିଲିଂର ମାନେ ପୁରୁଣା କଷ୍ଟକୁ ଆଜିର ଖୁସି ଉପରେ ରାଜ କରିବାକୁ ନ ଦେବା, ନିଜେ ସେତିକି ଷ୍ଟ୍ରଙ୍ଗ ରହିବା। ସେଥିପାଇଁ ଗୋଟେ ସତକୁ ସ୍ୱୀକାର କରନ୍ତୁ କି ଆପଣ ଯେତେବେଳେ ଗତକାଲିର କଷ୍ଟକୁ ଛାଡ଼ିଦେବେ, ସେତେବେଳେ ହିଁ ଆଜିର ଜୀବନକୁ ସତରେ ଜିଇଁ ପାରିବେ, ଆଜି ଲେଟ୍ ଗୋ କରିପାରିବେ ଆଉ ଆରାମସେ ନିଜ ଜୀବନ ବିତେଇ ପାରିବେ। ଯଦି ଆହୁରି ବି ଆପଣ ଆ ପରେ ଷ୍ଟ୍ରଗଲ୍ କରୁଛନ୍ତି, ତ ଆପଣ ମୋତେ ଡିଏମ୍ କରିପାରିବେ। ମୋ ସହ କନେକ୍ଟ ହେଇ ରହିବା ପାଇଁ ଏ ପେଜ୍କୁ ଫଲୋ ନିଶ୍ଚୟ କରିଦେବେ। ପୁଣି ଦେଖା ହେବ।